କରୋନା ଅନୁଦାନର ସଠିକ୍ ପରିଚାଳନା ନେଇ ବିଜେପିର ବୈଠକ ମେ 2 ତାରିଖ ଦିନ 10ଟାରେ ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ନଗର ବିଜେପି ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସାରା ଓଡ଼ିଶା କରୋନା ଦ୍ୱାରା ପ୍ରଭାବିତ ହୋଇଥିବା ସମୟରେ ରାୟଗଡ଼ା ଜିଲ୍ଲା ବାଦ୍ ପଡ଼ିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଦାନର ପସରା ଖୋଲିଛନ୍ତି, କିନ୍ତୁ ଏହା ସଠିକ୍ ଭାବେ ଖର୍ଚ୍ଚ ହେଉଛି ନା ବାଟମାରଣା ହେଉଛି ତଦାରଖ ନିମନ୍ତେ ଜିଲ୍ଲାର 11 ବ୍ଲକର ବିଡିଓଙ୍କୁ ସୂଚନା ଅଧିକାର ଆଇନ ଦ୍ୱାରା ହିସାବ ମାଗିଛନ୍ତି ବିଜେପି। ବାହାର ରାଜ୍ୟର ରୋଗୀଙ୍କୁ ଅଟକାଇ ଅପ୍ରତି ରୋଗୀଙ୍କୁ ତୁରନ୍ତ ପରୀକ୍ଷା କରି ସମାଧାନ କରିବାକୁ ନଗର ବିଜେପି ଦାବି କରିଛନ୍ତି। ନଗର ବିଜେପି ସଭାପତି ଦୌଡ଼ରେ ଏକାଧିକ ଦାବିଦାର ଥିବାରୁ ଜିଲ୍ଲା ସଭାପତିଙ୍କୁ ସୁପାରିଶ କରାଯାଇଛି। ଆଜିର ବୈଠକରେ ବିଜେପି ରାଜ୍ୟ ସଦସ୍ୟ ଗଣପତି, ସୋସିଆଲ ମିଡ଼ିଆ ପରିଚାଳକ ଫାଲ୍ଗୁନି, ସବର ବରିଷ୍ଠ କର୍ମୀ ପେଦିନା ବାବୁରାଓ, ସନ୍ମୁଖ ରାଓ, ଗୋପାଳକୃଷ୍ଣ ଦେବବ୍ରତ, ଗୋପାଳକୃଷ୍ଣ ଦେବପାତ୍ର, ଭଗବାନ ଚୌଧୁରୀ, ସନ୍ତୋଷ ସୁବୁଦ୍ଧି, ଶ୍ରୀନିବାସ ସ୍ୱାଇଁ ଉପସ୍ଥିତ ଥିଲେ। ଗୁଣପୁରରୁ ନବୀନ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।